ଭାରତ ବର୍ଷର ସାଧାରଣ ନିର୍ବାଚନ ଗଣତନ୍ତ୍ର ମହାପର୍ବରେ ଆଜି ଭୋଟ ପର୍ଯ୍ୟାୟ ଅନ୍ତିମ ଚରଣ ପ୍ରକ୍ରିୟା ଏବଂ ଏଥିରେ ସମସ୍ତେ ବଢି ଚଢିକି ଭୋଟ ଦେଇଛନ୍ତି, ଦୌଡ଼ୁଛନ୍ତି ଏବଂ ପରମ୍ପରା ଗଣତନ୍ତ୍ର ବଞ୍ଚିକି ରଖିବା ପାଇଁ ଏବଂ ତାର ଯେଉଁ ଲୋକମାନଙ୍କର ଯେଉଁ ସମ୍ପର୍କ କରିବା ପାଇଁ ଯେଉଁ ଲାଷ୍ଟ ଅଲମୋଷ୍ଟ ଟୁ ମନ୍ଥସ ଶେଷ ପର୍ଯ୍ୟାୟ ଚାଲିଛି ଏବଂ ମୁଁ ଭୋଟ ଦେଇକି ମୋତେ ବହୁତ ଖୁସି ଲାଗିଲା ଏବଂ ଅନ୍ୟ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଗଣପର୍ବ ସାମିଲ ହୁଅନ୍ତୁ, ମହାପୁର ଯେଉଁ ସାଧାରଣ ନିର୍ବାଚନ ସାମିଲ ହୁଅନ୍ତୁ ଏବଂ ଏଥିରେ ମୋତେ ଶପଥ ସେ କରନ୍ତୁ ସୁସ୍ଥ ପରମ୍ପରା ବଞ୍ଚାଇ ରଖିବା ପାଇଁ। ଧୀରେ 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 ଛାଡ଼ିଦିଅ ଛାଡ଼ିଦିଅ ଓକେ ହଁ ରଖ।